ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel cinema ଖବର ରଖ ନଜର। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଦେଖିବା ପୁଷ୍ପା 2 ଦ ରୁଲ୍ ଫିଲ୍ମର ରିଲିଜ୍ ପୂର୍ବରୁ କ'ଣ ସବୁ ରେକର୍ଡ଼ କଲା। ତ ଫ୍ରେଣ୍ଡ, ଏହି ଫିଲ୍ମଟି ଡିସେମ୍ବର 5ରେ ରିଲିଜ୍ ହେବ। ରିଲିଜ୍ ପୂର୍ବରୁ ହିଁ ଏହି ଫିଲ୍ମ ପ୍ରାୟ 1.4 ମିଲିୟନ୍ ଡଲାର ଆୟ କରିସାରିଲାଣି। ତ ଫ୍ରେଣ୍ଡ, ଫିଲ୍ମ ସିନେମା ଘରକୁ ଆସିବା ପୂର୍ବରୁ ଶାହରୁଖ ଖାନ ଫିଲ୍ମ ଯବାନ ଓ ପଠାନ ସହ ରାମଚରଣ ଜୁନିୟର ଏନ୍ଟିଆରଙ୍କ ତ୍ରିପଲ୍ ଆର୍କୁ ମଧ୍ୟ ପଛରେ ପକାଇ ଦେଇଛି ଏବଂ ତେଲୁଗୁରେ ଏହି ଫିଲ୍ମର ଟ୍ରେଲରକୁ 44.65 ମିଲିୟନ୍ ଲୋକ ଦେଖିଛନ୍ତି ମାତ୍ର 24 ଘଣ୍ଟାରେ ଏବଂ ମହେଶ ବାବୁଙ୍କ ଫିଲ୍ମ ଗୁଣ୍ଟୁର କରମକୁ ପଛରେ ପକାଇ ଦେଇଛି 1 ନମ୍ବର ସ୍ଥାନରେ ଅଛି। ଏହି ଚଳଚ୍ଚିତ୍ରର ନାମ ସମସ୍ତଙ୍କ ହୃଦୟରେ ବସା ବାନ୍ଧିକି ଅଛି। ଏହାର ଆଡଭାନ୍ସ ବୁକିଂରୁ ହୋଇଥିବା ଆୟ ଫିଲ୍ମ ନିର୍ମାତାଙ୍କୁ ବହୁତ ଲାଭଦାୟକ କରିଛି। ଆମେରିକା ଲୋକମାନେ ଏହି ଚଳଚ୍ଚିତ୍ର ପାଇଁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, କାରଣ ପୁଷ୍ପା 1ର କ୍ରେଜ୍ ବହୁତ ମାତ୍ରାରେ ଅଛି। ଏହି ଫିଲ୍ମ ଯବାନ, ପଠାନ, କେଜିଏଫ୍, ଆନିମଲ୍, ବାହୁବଲି ସମସ୍ତ ଚଳଚ୍ଚିତ୍ରକୁ ପଛରେ ପକାଇ ଦେଇଛି। ଏହି ଚଳଚ୍ଚିତ୍ର ତେଲୁଗୁ, ହିନ୍ଦୀ, ତାମିଲ, କନ୍ନଡ଼, ବଙ୍ଗାଳୀ ଏବଂ ମାଲାୟାଲମ ଭାଷାରେ ମୁକ୍ତିଲାଭ କରିବାକୁ ଯାଉଛି। ଆଡଭାନ୍ସ ବୁକିଂକୁ ଦେଖିଲେ ଅନୁମାନ କରାଯାଉଛି ଯେ ଏହି ଚଳଚ୍ଚିତ୍ର 2024ରେ ବହୁତ ବଡ଼ ବ୍ଲକବଷ୍ଟର ଫିଲ୍ମ ହେବ। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ପ୍ରାୟ ପାଖାପାଖି 500 କୋଟି ଟଙ୍କା ବଜେଟରେ ପୁଷ୍ପା 2 ଦ ରୁଲ୍ ତିଆରି କରାଯାଇଛି ଏବଂ ଏହି ଚଳଚ୍ଚିତ୍ରରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା, ଫରହାଦ ଫାଜିଲ ମୁଖ୍ୟ ଭୂମିକାରେ ନଜର ଆସିବେ। ପୁଷ୍ପା 2ର ଟ୍ରେଲର ରିଲିଜ୍ ହେବା ମାତ୍ର 16 ଘଣ୍ଟା ମଧ୍ୟରେ ୟୁଟ୍ୟୁବ୍ ବିଭିନ୍ନ ଭାଷାରେ ଏହା 62.4 ମିଲିୟନ୍ ଭ୍ୟୁ ହାସଲ କରିଥିଲା। ପୁଷ୍ପା 2କୁ ସେନ୍ସର ବୋର୍ଡ ତରଫରୁ ୟୁଏ ସାର୍ଟିଫିକେଟ୍ ମିଳିଛି। ତ ଫ୍ରେଣ୍ଡ, ପୁଷ୍ପା 2ର ଆଡଭାନ୍ସ ବୁକିଂ ନଭେମ୍ବର 29ରୁ ସମଗ୍ର ଦେଶରେ ଆରମ୍ଭ ହେବାକୁ ଯାଉଛି। ତେଲୁଗୁ, ହିନ୍ଦୀ ବଜାରରେ ଏହି ସିନେମା ଅନେକ ସିନେମାର ଆଡଭାନ୍ସ ବୁକିଂର ରେକର୍ଡ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ପୁଷ୍ପା ଦ ରାଇଜ୍ 2021 ମସିହାରେ ରିଲିଜ୍ ହୋଇଥିଲା। ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଅଭିନୀତ ଏହି ଛବି ବକ୍ସ ଅଫିସରେ ବହୁତ ଭଲ ବେପାର କରିଥିଲା। ପୁଷ୍ପା ପ୍ରଥମ ଭାଗକୁ ଯେଉଁମାନେ ଦେଖିଛନ୍ତି, ସେମାନଙ୍କ ମଧ୍ୟରେ ଦ୍ୱିତୀୟ ଭାଗ ଦେଖିବା ପାଇଁ ଉତ୍ସାହ ଭରି ରହିଛି। ତ ଫ୍ରେଣ୍ଡ, ଆପଣମାନେ ଫିଲ୍ମଟିକୁ ଦେଖିବା ପାଇଁ କେତେ ଉତ୍ସାହ ରହିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ ଛୋଟ ଲାଇକ୍ଟେ କରିବେ, ସେୟାରଟେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।